हाय फ्रेंड्स ମୁଁ ଗୋଟେ ୟୁଟ୍ୟୁବ ବ୍ଲଗର ଦିଶା ଚାଲନ୍ତୁ ଦେଖିବା ଆଜି ମୋର ପାର୍ସଲରେ କଣ ଆସିଛି ମୁଁ କଣ ଅର୍ଡର କରିଥିଲି ଆସନ୍ତୁ। ବହୁତ ଭାରି ଅଛି କୋଉ ପଟ ଖୋଲା ଯିବ ବି ମୁଁ ଜାଣିପାରୁନି। ଦେଖିପାରୁଥିବେ ଡ୍ରେସ୍ ମୁଁ ଏଇ ଡ୍ରେସଟା ହିଁ ଅର୍ଡର କରିଥିଲି। ଏଇଟା ତାର ପ୍ୟାଣ୍ଟଟା, ଏଇଟା ତା ଚୁନ୍ନି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମତେ କମେଣ୍ଟରେ ଜଣେଇବେ ଆଉ କେମିତି ହେଇଛି। ଆଉ ମତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଏଇଟା ଜାଣିନି। ଯଦି ବା ଭଲ ଲାଗିବ ମତେ କମେଣ୍ଟରେ ଜଣେଇବେ। ଏବେ ମୁଁ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।